କାମୁଡ଼ିଲା ବିଷାକ୍ତ ସାପକୁ ଧରି ମେଡିକାଲରେ ପହଞ୍ଚିଲେ ପରିବାର ଲୋକେ। ପକ୍ଷାଘାତ ମହିଳା ରୋଗୀ ବସିଥିବା ଅବସ୍ଥାରେ କାମୁଡ଼ିଲା ସାପ। ମହିଳା ଜଣକ ପକ୍ଷାଘାତ ହୋଇ ଶଯ୍ୟାଶାୟୀ ଥିବାରୁ କିଛି ଜାଣିପାରିନଥିଲେ। ପରେ ହଠାତ୍ ସ୍ୱାମୀ ଦେଖିପାରିବାରୁ ପାଖ ପୋଲିସକୁ ଡାକିଥିଲେ। ଖବର ମୁତାବକ ଭଦ୍ରକ ଭଣ୍ଡାରୀପୋଖରୀ ଥାନା ଅଧୀନ ପାଟୁଳି ଗ୍ରାମରେ ଆଜି ସକାଳେ ହାଡ଼ିବନ୍ଧୁ ଶିଅଳଙ୍କ ସ୍ତ୍ରୀ ପକ୍ଷାଘାତ ରୋଗୀ ମଞ୍ଜୁଲତା ଶିଅଳ ଘରେ ଶୋଇଥିବା ଅବସ୍ଥାରେ ଦୁଇଟି ସାପ ତାଙ୍କ ଲୁଗା ଭିତରକୁ ପଶିଯାଇଥିଲା। ତେବେ ତତ୍କ୍ଷଣାତ୍ ପରିବାର ଲୋକେ ପଡ଼ୋଶୀକୁ ଡାକ ପକାଇଥିଲେ। ପରେ ପଡ଼ୋଶୀ ଜଣକ ଆସି ଦେଖିବାରୁ ଜନୈକ ମହିଳାଙ୍କ ଶାଢ଼ୀ ଭିତରେ ଦୁଇଟି ସାପ ପଶିଯାଇଥିଲା। ସଙ୍ଗେ ସଙ୍ଗେ ପଡ଼ୋଶୀ ଜଣକ ପରିବାର ଲୋକଙ୍କ ସହଯୋଗରେ କୌଶଳକ୍ରମେ ସାପକୁ ଲୁଗା ଭିତରୁ ବାହାର କରି କାମୁଡ଼ିଥିବା ମହିଳାଙ୍କୁ ଧରି ସାପ ସହ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ପରେ ଡାକ୍ତରଙ୍କ ପ୍ରାଥମିକ ଚିକିତ୍ସା ପରେ ମହିଳା ଜଣକ ସୁସ୍ଥ ଥିବାବେଳେ ସାପ ଦୁଇଟି ରଣା ଏବଂ ଚିତି ବୋଲି ଜଣାପଡ଼ିଛି। ତେବେ ଏପରି ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସାଳନ୍ଦୀ ଖବର। ନାଁଟା ରମେଶ ଚନ୍ଦ୍ର ବେହେରା, ପାଟୁଳି, ଭଣ୍ଡାରୀପୋଖରୀ ପାଟୁଳି। ମୁଁ କାମକୁ ଯିବା ସମୟରେ ବାହାରୁଛି, ଗାଡ଼ି ପଦାକୁ ବାହାର କରି ଛିଡ଼ା ହେଇଛି କାମକୁ ଯିବି ବୋଲି। ତାଙ୍କ ଭାଉଜ ଡାକିଲେ, କହିଲେ ଦୌଡ଼ି ଆସ, ଗୋଟେ ସାପ ପଶିଯାଇଛି। ମୁଁ ଯାଇକି ଦେଖିଲା ବେଳକୁ ତ ସାପ କେଉଁଠି ପଶିଛି, ଦେଖିଲା ବେଳକୁ ସାପ ଖାଲି କହୁଛନ୍ତି ଲୁଗା ଭିତରେ। ପାରାଲିସିସ୍ ଲୋକ, ସେ ଦେଖିଲା ବେଳକୁ ସାପ କେଉଁଠି ଅଣ୍ଡାଳି କେଉଁଠି ଓଳା, ସାପ ଦେଖିଲା ବେଳକୁ ଛାୟା ଭିତରେ ସାପ ପଶିଯାଇଛି। ଆଉ ସେ ସାପ ଗୋଟେ ରଣା ସାପ, ଗୋଟେ ଚିତି ସାପ, ସେ ଛାୟା ଭିତରେ ପଶିଛି। ଆମେ ତାକୁ କାଢ଼ିକି ସାଙ୍ଗେ ସାଙ୍ଗେ କାମୁଡ଼ିଥିଲେ, ତାକୁ ନେଇକି ଆଇଲୁ ଆଉ। ଠିକ୍ 8ଟା ଖଣ୍ଡେ ବେଳେ। ଆଜ୍ଞା, ଦିନ ଆମେ ଧରିକି ନେଇକି ଆସିଛୁ। ଦୁଇଟାଙ୍କ ସାପକୁ ଧରିକି ନେଇକି ଆସିଛୁ। ଗୋଟେ ରଣା ସାପ ଅଛି, ଗୋଟେ ଚିତି ସାପ ଅଛି। ଆଜ୍ଞା, ପେସେଣ୍ଟ ଅବସ୍ଥା ତ କହୁଛି ତଣ୍ଟି ଶୁଖି ଯାଉଛି ଟିକେ। ପେସେଣ୍ଟ ଅବସ୍ଥା 5 ଜାଗା କାମୁଡ଼ିଛି ଆଉ। ଆଜ୍ଞା, ଡାକ୍ତର ତ ଏଇସା ଟ୍ରିଟମେଣ୍ଟ ଚଲେଇଛନ୍ତି, ଆଣିକି ଆଡ଼ମିସନ୍ କଲୁ ଏବେ ଆଉ।